ଆଜି ଆପଣମାନେ ରାଜଯୋଗ ଧାରାବାହିକରେ ଦେଖିବାକୁ ପାଇବେ କି ଦିଆ ଜେଲରେ ଥାଇ ଫୋନ୍ କରିଥାନ୍ତି ଲୋପାଦେବୀଙ୍କୁ ଏବଂ କୁହନ୍ତି କି ମାଆ ମୁଁ ଆଜି ଘରକୁ ଯିବାକୁ ଚାହୁଁଛି ଏବଂ ଲୋପାଦେବୀ ନାଇଁ କରନ୍ତି, କୁହନ୍ତି କି ନାଇଁରେ ମା ଏପଟେ ରିୟାର ପରିସ୍ଥିତି ଭଲ ନାହିଁ, ତେଣୁ ତୁ ବର୍ତ୍ତମାନ ଆସିବା ଠିକ୍ ହେବ ନାହିଁ ଏବଂ ଦିଆ କହନ୍ତି କି ନାଇଁ ମା ଠିକ୍ ସେତିକି ବେଳେ ଯିବି କାରଣ ମୋତେ ସମସ୍ତଙ୍କୁ ସତ କହିବାର ଅଛି। ଏପଟେ ଲୋପାଦେବୀ ଆଉ କିଛି କହିପାରନ୍ତି ନାହିଁ ଏବଂ ଦିଆ ଆସି ପହଞ୍ଚନ୍ତି। ବ୍ରାହ୍ମଣ କହିଲେ କି ଅସ୍ଥି ଆଣିବା ପାଇଁ ଏବଂ ରିୟା ଅସ୍ଥି ଖୋଜିଲା ବେଳକୁ ପାଇଲେ ନାହିଁ ଏବଂ ସିଦ୍ଧଙ୍କର ଅସ୍ଥିକୁ ସୋନା ନେଇକି ଫୋପାଡ଼ିବାକୁ ଯାଉଥାନ୍ତି ଏବଂ କହିଲେ କି ମୁଁ ଧରା ପଡ଼ିଯିବି, ସେଥିପାଇଁ ସେ ତାକୁ କ'ଣ କଲେ ନା ସିଦ୍ଧାଙ୍କ ବେଡ଼୍ରେ ଲୁଚେଇ ଦେଲେ ଏବଂ ତାକୁ ଦିଆ ଦେଖିପାରିଲେ ଏବଂ ଦିଆ ଦେଖିକିରି ସେଇ ଅସ୍ଥିକୁ ଧରିବାକୁ ଯାଉଥିଲା ବେଳେ ତାହା ପଡ଼ି ହାତରୁ ଭାଙ୍ଗିଗଲା ଏବଂ ଘର ଲୋକ ସମସ୍ତେ ରାଗିଲେ ଏବଂ ଆୟାନ କହିଲେ ତମେ କ'ଣ ମୋ ଭାଇର ଆତ୍ମାକୁ ଶାନ୍ତି ଦେବା ପାଇଁ ଚାହୁଁନ? ରିୟା କହିଲା ତୁ କ'ଣ ମୋ ସ୍ୱାମୀଙ୍କୁ ମାରି ସାରିଲା ପରେ ବି ଆହୁରି ତାଙ୍କଠାରୁ ପ୍ରତିଶୋଧ ନେବାକୁ ଚାହୁଁଛୁ? ତୁ କ'ଣ ପାଇଁ ଏଠୁକୁ ଆସିଛୁ? କହିକି ଏମିତି ତାକୁ ଠେଲି ଦିଅ।